ପୌରାଞ୍ଚଳରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ। ବୀରମିତ୍ରପୁରରେ ଥିବା ୱାର୍ଡ ନମ୍ବର 1, 2, 3ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯାଇ ଯାଞ୍ଚ କରିବାରୁ ସମସ୍ୟାଗୁଡ଼ିକ ସମ୍ମୁଖକୁ ଆସିଛି। ବାଟମାରଣା ହେଉଛି ଅଙ୍ଗନବାଡ଼ିର ସମସ୍ତ ଦ୍ରବ୍ୟ। 3 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ପରିଲକ୍ଷିତ ହୋଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ପଦାର୍ଥ, ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ଦ୍ରବ୍ୟ ଛୁଆଙ୍କୁ ନ ଦେଇ ବାଟ ମାରଣା ହେଉଥିବାର ୱାର୍ଡବାସୀମାନେ ଅଭିଯୋଗ କରିଛନ୍ତି। କଦବା କୁଚିତ ଶିଶୁମାନଙ୍କୁ ଖାଦ୍ୟ ପଦାର୍ଥ ସମ୍ୟକ ମାତ୍ରାରେ ମିଳୁଥିବା ବେଳେ ସମସ୍ତ ଦ୍ରବ୍ୟ ଅନ୍ୟତ୍ର ବିକ୍ରି ହେଉଥିବାର ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀ ସବୁଦିନ ଆସୁନଥିବା ସହ ଶିଶୁମାନଙ୍କୁ ପଢ଼ାଉନଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ କଥା ହେଉଛି, ସରକାରୀ ସଂସ୍ଥାରୁ ସମସ୍ତ ଦ୍ରବ୍ୟ କେନ୍ଦ୍ରଗୁଡ଼ିକୁ ଆସୁଥିବା ବେଳେ ଶିଶୁମାନଙ୍କୁ ଦିଆ ନଯାଇ ବାଟମାରଣା ହେଉଥିବା ସମସ୍ତ ଦ୍ରବ୍ୟ ପ୍ରତି ସରକାରୀ କଳ ଦୃଷ୍ଟି ଦେବେ କି? ସୁନ୍ଦରଗଡ଼ ଜିଲ୍ଲାପାଳ ନିଜର ସହକର୍ମୀଙ୍କ ଜରିଆରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ଦେଲେ କୁନି କୁନି ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହ ସମସ୍ତ ଶିଶୁ ସଠିକ୍ ଭାବେ ଖାଦ୍ୟ ପଦାର୍ଥ ପାଇପାରନ୍ତେ। ପୌରାଞ୍ଚଳ ଅଧିକାରୀ ଏହିସବୁ ବିଷୟ ପ୍ରତି ତିଳେ ମାତ୍ର ଦୃଷ୍ଟି ଦେଉନଥିବାରୁ ବିଭିନ୍ନ ୱାର୍ଡର ବାସିନ୍ଦା ଗଣକ୍ଷୋଭ ପ୍ରକାଶ କରିଛନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସୁହେବଙ୍କ ରିପୋର୍ଟ, ଆମ ଟିଭି।